ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ସୋୟାବିନ୍ ମଞ୍ଚୁରିଆନ୍ର ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାକୁ ଆପଣ ଖୁବ୍ କମ୍ ସମୟରେ ବନେଇ ପାରିବେ ବହୁତ ହେଲ୍ଦି ଭାବରେ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏହି ସୋୟାବିନ୍ ମଞ୍ଚୁରିଆନ୍କୁ ବନାଇବା ପାଇଁ ପ୍ରଥମେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ କିଛି ପାଣି ବସାଇ ନେଇଯାଇଛି। ଏଇଠି ମୁଁ 2 କପ୍ ହେବ ପାଣି ଦେଇଦେଇଛି। ପାଣିକୁ ଦେଇସାରିଲା ପରେ ତା ଭିତରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଲୁଣ ଦେଇଦେଲି। ଲୁଣକୁ ଦେଇସାରିଲା ପରେ ଏଇଠି ଦେଖନ୍ତୁ, 1 କପ୍ ହେବ ଏଇଠି ମୁଁ ସୋୟା ବଡ଼ି ନେଇଯାଇଛି। ତ ସେଇ ସୋୟା ବଡ଼ିକୁ ଦେଇକି ତାକୁ ଭଲ ଭାବରେ ସଫ୍ଟ ହେବା ପର୍ଯ୍ୟନ୍ତ ଏଇଠି ମୁଁ ବଏଲ୍ କରି ନେଇଯାଉଛି। ଏଇଠି ଦେଖନ୍ତୁ, କିଛି ସମୟ ପରେ ସୋୟାବିନ୍ ବଡ଼ି ଆମର ଭଲ ଭାବରେ ସଫ୍ଟ ହେଇଗଲାଣି। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି। ତ ଗ୍ୟାସ୍କୁ ବନ୍ଦ କରି ତାକୁ ମୁଁ ତଳକୁ ଓହ୍ଲେଇ ନେଇଯାଉଛି। ମୁଁ ତଳକୁ ଓହ୍ଲେଇ ସାରିଲା ପରେ ଆକୁ ମୁଁ 2 3 ଥର ପ୍ରଥମେ ଧୋଇ ନେଇଯାଉଛି। ଧୋଇ ସାରିଲା ପରେ ଆକୁ ମୁଁ ଏଇଠି ଗୋଟେ ସୁପ୍ ଛଣା ଉପରେ ରଖି ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ କିଛି ସମୟ ପରେ ଏଇଠି ଦେଖନ୍ତୁ, ଏବେ ବଡ଼ି ଆମର ଭଲ ଭାବରେ ଥଣ୍ଡା ହେଲାଣି। ଏଇ ସୋୟାବିନ୍ ବଡ଼ିକୁ ଭଲ ଭାବରେ ଚିପୁଡ଼ିକି ତା'ର ସବୁ ଏକ୍ସଟ୍ରା ପାଣିକୁ ବାହାର କରି ନେଇଯାଉଛି। ତାପରେ ତାକୁ ଗୋଟେ ବାଉଲରେ ରଖି ନେଇଯାଉଛି। ବାଉଲ ରଖି ସାରିଲା ପରେ ଏଇଠି ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଏଇଠି ହଳଦୀ ଗୁଣ୍ଡ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତା ସାଥିରେ ଏଇଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି। ତା ସାଥିରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଗରମ ମସଲା ନେଇଯାଇଛି, ହାଫ୍ ଟେବୁଲ୍ ସ୍ପୁନ୍ ହେବ ଚିଲି ଫ୍ଲେକ୍ସ ନେଇଯାଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଏଇଠି ଗୋଲମରିଚ ଗୁଣ୍ଡ ନେଇଯାଇଛି। ତା ସାଥିରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ଅଦା ରସୁଣର ପେଷ୍ଟ ନେଇଯାଇଛି। ତ ଏସବୁ ମସଲା ଗୁଣ୍ଡକୁ ଦେଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଏବେ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଇଛି। ତାପରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ହେବ କର୍ଣ୍ଣଫ୍ଲାୱାର ଦେଇଦେଇଛି। ଆପଣ ଚାହିଁଲେ ଏଇଠି କର୍ଣ୍ଣଫ୍ଲାୱାର ସାଥିରେ ଚାଉଳର ଗୁଣ୍ଡ ବି ଦେଇପାରିବେ। ତ ଏଇଠି ମୁଁ ଖାଲି କର୍ଣ୍ଣଫ୍ଲାୱାର ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଏଇଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିଶାଇ ନେଇଯାଇଛି। ତାପରେ ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ନେଇଯାଇଛି। ଫ୍ରାଇଂ ପ୍ୟାନ୍ରେ ଏଇଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ହେବ ତେଲ ଦେଇଦେଇଛି। ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ତ ଏଇ ଯେଉଁ ସୋୟାବିନ୍ ବଡ଼ିକୁ ମୁଁ ଏବେ ଗୋଳେଇକି ରଖିଥିଲି, ତ ସେଇ ସୋୟା ବଡ଼ିକୁ ଏଇ ତେଲରେ ଦେଇକି ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏଇଭଳି ଫ୍ରାଏ କରି ନେଇଯାଉଛି। ତ ଆପଣ ଚାହିଁଲେ ଆକୁ ଛାଣି ପାରିବେ। କାହିଁକିନା ମୁଁ ଏଇଠି ବହୁତ ହେଲ୍ଦି ଭାବରେ ବନାଉଛି, ବହୁତ ହି କମ୍ ତେଲରେ, ତ ସେଥିପାଇଁ ମୁଁ ଏହାକୁ ଛାଣୁନି। ଏଇଠି ମୁଁ ଭାଜିକି ବନେଇ ନେଇଯାଉଛି। ତ ଭାଜି ନେଲେ କି ନା ଏଇ ସୋୟାବିନ୍ ବଡ଼ିଟା ନା ଖାଇବା ପାଇଁ ବହୁତ ହି ଭଲ ଲାଗିବ। ସୋୟା ବଡ଼ିଟା ନା ଛାଣିଦେଲେ ଟିକେ ହାର୍ଡ଼ ହେଇଯାଏ ଖାଇଲା ବେଳେ, ତ ଏତେ ଟେଷ୍ଟ ତା'ର ଭଲ ଲାଗେନି। ତ ସେଥିପାଇଁ ଏଇଠି ମୁଁ ଭାଜିକି ବନେଇ ନେଇଯାଉଛି। ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମର ସୋୟା ବଡ଼ି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଆକୁ ମୁଁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖି ନେଇଯାଉଛି। ତାପରେ ସେଇ ଫ୍ରାଇଂ ପ୍ୟାନ୍ରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ହେବ ତେଲ ଦେଇଦେଲି। ତେଲକୁ ଦେଇସାରିଲା ପରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଅଦା ଆଉ 4ରୁ 5 ପାଖୁଡ଼ା ଏଇଠି ରସୁଣକୁ କାଟିକି ରଖିଥିଲି, ତ ସେ ଅଦା ରସୁଣକୁ ଦେଇଦେଲି। ଅଦା ରସୁଣକୁ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଆକୁ ମୁଁ ଭଲ ଭାବରେ ମିଶାଇ ସାରିଲା ପରେ ଗୋଟେ କ୍ୟାପ୍ସିକମ୍କୁ ଏଇଠି ମୁଁ କାଟିକି ରଖିଥିଲି ବଡ଼ ବଡ଼ ସାଇଜ୍ର, ତ ସେ କ୍ୟାପ୍ସିକମ୍କୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ 2ଟା ପିଆଜକୁ ଏଇଭଳି କାଟିକି ରଖିଥିଲି ବଡ଼ ସାଇଜ୍ର, ତ ସେ ପିଆଜକୁ ବି ଦେଇଦେଉଛି। ତା ସାଥିରେ ଏଇଠି 2ଟା କଞ୍ଚା ଲଙ୍କାକୁ ଏଇଭଳି ଫାଳ କରିକି ରଖି ନେଇଯାଇଛି, ତ ସେ କଞ୍ଚା ଲଙ୍କାକୁ ଦେଇ ତାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଫ୍ରାଏ କରି ନେଇଯାଉଛି କିଛି ସେକେଣ୍ଡ ପାଇଁ। ତ ଇଏ ଟିକେ କ୍ରଞ୍ଚି ରହିଲେ ଖାଇବା ପାଇଁ ଭଲ ଲାଗେ, ତ ତାକୁ ବେଶୀ ସମୟ ଭାଜିବିନି। ତାପରେ ଏବେ ଦେଖନ୍ତୁ, ଗ୍ୟାସ୍କୁ ମୁଁ ସ୍ଲୋ କରିନେଲି। ତା ଭିତରେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ହେବ ଭିନେଗାର ଦେଇଦେଲି, 1 ଟେବୁଲ୍ ସ୍ପୁନ୍ ହେବ ସୋୟା ସସ୍ ଦେଇଦେଲି, 2 ଟେବୁଲ୍ ସ୍ପୁନ୍ ହେବ ଚିଲି ସସ୍ ଦେଇଦେଲି। ତା ସାଥିରେ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ହେବ ଟମାଟୋ ସସ୍ ଦେଇଦେଲି। ଏସବୁ ସସ୍କୁ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଏଇଥିରେ ସବୁ ମସଲା ଗୁଣ୍ଡକୁ ପକାଇ ନେଇଯାଉଛି। ତ ଏଇଠି ପ୍ରଥମେ ସ୍ୱାଦ ଅନୁସାରେ ଏଇଠି ମୁଁ ଲୁଣ ଦେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ହେବ ଏଇଠି ଲଙ୍କା ଗୁଣ୍ଡ ଦେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ଠାରୁ କମ୍ ଏଇଠି ଗୋଲମରିଚ ଗୁଣ୍ଡ ଦେଇଦେଲି, ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସାଥିରେ ଏଇଠି ମୁଁ ଚାଇନା ସଲ୍ଟ ଅଳ୍ପ ଟିକେ ଦେଇଦେଲି। ଏଇଠି ଅଳ୍ପ ଟିକେ ଚାଇନା ସଲ୍ଟ ଦେଇଦେଲେ କି ୟାର ଟେଷ୍ଟ ବହୁତ ହି ଭଲ ଆସିବ, ତ ସେଥିପାଇଁ ଏଇଠି ମୁଁ ଚାଇନା ସଲ୍ଟ ଦେଇଛି। ଆପଣଙ୍କ ପାଖରେ ଯଦି ଚାଇନା ସଲ୍ଟ ନାହିଁ, ତାହେଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଚାଇନା ସଲ୍ଟ ଦେଇକି ଦେଖିବେ, ବହୁତ ହି ବଢ଼ିଆ ଲାଗିବ। ଏସବୁକୁ ଦେଇକି ମିଶାଇ ସାରିଲା ପରେ ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ଗିନାରେ 2ରୁ 3 ଟେବୁଲ୍ ସ୍ପୁନ୍ ହେବ ପାଣି ଦେଇଛି। ତା ଭିତରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଏଇଠି ମୁଁ କର୍ଣ୍ଣଫ୍ଲାୱାରକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଏଇ ଯେଉଁ କର୍ଣ୍ଣଫ୍ଲାୱାର ବ୍ୟାଟରକୁ ଏବେ ମୁଁ ବନେଇଲି, ତାକୁ ମୁଁ ଏଇ ସସ୍ ଆଉ ଭେଜିଟେବୁଲ୍ ଭିତରେ ଦେଇଦେଉଛି। ଭେଜିଟେବୁଲ୍ ଭିତରେ ଦେଇକି ତାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ମୁଁ ଦେଖନ୍ତୁ, ଯେଉଁ ସୋୟାବିନ୍ ବଡ଼ିକୁ ମୁଁ ଏଇଠି ଭାଜିକି ରଖିଥିଲି, ତ ସେଇ ସୋୟାବିନ୍ ବଡ଼ିକୁ ବି ଦେଇଦେଉଛି। ସୋୟାବିନ୍ ବଡ଼ିକୁ ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇକି କିଛି ସେକେଣ୍ଡ ପାଇଁ ତାକୁ ମୁଁ ଏଇଭଳି କୁକ୍ କରି ନେଇଯାଉଛି। ତ କିଛି ସମୟ ପରେ ଏଇଠି ଦେଖନ୍ତୁ, ସୋୟାବିନ୍ ମଞ୍ଚୁରିଆନ୍ ଆମର ବନିକି ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ଗ୍ରେଭି ବାଲା ସୋୟାବିନ୍ ମଞ୍ଚୁରିଆନ୍ ପସନ୍ଦ, ତାହେଲେ ଏଇଠି ଆଉ ଟିକେ ପାଣି ଦେଇକି ତାକୁ ଗ୍ରେଭି ବନେଇ ପାରିବେ। ନହେଲେ ଯଦି ଆପଣଙ୍କୁ ଡ୍ରାଏ ସୋୟାବିନ୍ ମଞ୍ଚୁରିଆନ୍ ପସନ୍ଦ, ତାହେଲେ ଆପଣ ଏଇଭଳି ବନେଇ ପାରିବେ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି ଆଉ ଆକୁ ମୁଁ ସର୍ଭ କରି ନେଇଯାଉଛି। ସୋୟାବିନ୍ ମଞ୍ଚୁରିଆନ୍ ଆମର ଦେଖିବାକୁ କେତେ ସୁନ୍ଦର ଲାଗୁଛି, କେତେ ଜଲ୍ଦି ବି ବନିଗଲା ଆଉ କେତେ କମ୍ ତେଲରେ ବି ବନିଗଲା। ବହୁତ କମ୍ ତେଲରେ ବହୁତ ହେଲ୍ଦି ଭାବରେ ଏଇଠି ମୁଁ ବନେଇକି ଦେଖେଇଦେଲି। ଆପଣ ଏଇଭଳି ଏଇ ସୋୟାବିନ୍ ମଞ୍ଚୁରିଆନ୍କୁ ଥରେ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆପଣଙ୍କ ଘରେ ବି ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଏହିପରି ବନେଇବେ ରେସିପିକୁ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।